ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲିସାହି ସ୍ଥିତ ହିଞ୍ଜଳ ଜାଗା ପ୍ରାଙ୍ଗଣରେ ଏକ କଲ୍ୟାଣ ମଣ୍ଡପ ପାଇଁ ଆଜି ଭିଭିପ୍ରସ୍ତର ସ୍ଥାପନ କରାଯାଇଛି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କଲ୍ୟାଣ ମଣ୍ଡପ ନିମନ୍ତେ ଭିଭିପ୍ରସ୍ତର ସ୍ଥାପନ କରିଥିଲେ କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ କେନ୍ଦ୍ରୀୟ ସଂସ୍ଥା ଏମ୍ଓଆଇଏଲ୍ ସତଚାଳିଶ ଲକ୍ଷ ଟଙ୍କା ପ୍ରଦାନ କରିଛି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜାଗାର ସଦସ୍ୟ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ସଭ୍ୟ କାଶୀନାଥ ସାହୁ ଶ୍ରୀକଣ୍ଠ ମିଶ୍ର ଗଙ୍ଗାଧର ସାହୁ ବିଶ୍ୱନାଥ ବରାଳ ପ୍ରଫୁଲ୍ଲ ଆପଟ ଗଙ୍ଗାଧର ବେହେରା ସନ୍ତୋଷ ରଥ ଲୋକନାଥ ବାରିକ କେଳୁଚରଣ ବେହେରା ଭଗବାନ ପଣ୍ଡା ଭୀମସେନ ରଣା ଶ୍ରୀଧର ସାମନ୍ତରାୟ ମାନସ ବେହେରା ରତ୍ନାକର ବେହେରା ରବିନାରାୟଣ ସାହୁ କୃଷ୍ଣଚନ୍ଦ୍ର ମୁଦୁଲି ହାଡ଼ିବନ୍ଧୁ ବେହେରା ଏବଂ ବାବୁନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ ଜାଗାର ସଭାପତି କୁଳମଣି ସାହୁ ସମ୍ପାଦକ ଜିତେନ୍ଦ୍ର ମୁଦୁଲି ଏବଂ ଜାଗା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ